ଓଡ଼ିଶା ଜନସାଧାରଣ ଏଇ ନୂଆ ବର୍ଷ ତାଙ୍କ ପାଇଁ ସୁଖମୟ ସମୃଦ୍ଧି ଦିନ ହଉ। ତା ସଙ୍ଗେ ସଙ୍ଗେ ଦେବଗଡ଼ ଜିଲ୍ଲାର ଥିବା ସମସ୍ତ ମୋର ଗୁରୁଜନ ଓ ମୋର ଭାଇ ଓ ବନ୍ଧୁଗଣ ସମସ୍ତଙ୍କୁ ତାଙ୍କର ମଧ୍ୟ ସେଇଭଳି ମାଆ ପ୍ରଧାନୀ ବୁଢ଼ୀଙ୍କର ଆଶୀର୍ବାଦ, ସମସ୍ତେ ମଧ୍ୟ ସୁଖରେ ରହନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଅର୍ଗସ ପରିବାର ତାଙ୍କର ଯେଉଁ ସଂଘର୍ଷ ଜାରି ରହିଛି ସେ ସଂଘର୍ଷ ଜାରି ଥାଉ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନଙ୍କୁ ବି ଅଭିନନ୍ଦନ ଜଣାଉଛି, ଅର୍ଗସ ପରିବାରକୁ ଧନ୍ୟବାଦ।